ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ପର୍ଯ୍ୟନ୍ତ ଆମେ 1000 ଦିନ ଶିଶୁର ଉଜ୍ଜଳ ଭବିଷ୍ୟତ ବିଷୟରେ ବହୁତ କଥା ଜାଣି ଆସିଲେଣି। ଆଉ ଗର୍ଭାବସ୍ଥାର ପ୍ରତ୍ୟେକଟି ମାସ ବିଷୟରେ ଆମେ ଜାଣି ଜାଣି ଆସୁଛେ। ଏବେ ଆସନ୍ତୁ ଆମେ ଜାଣିବା ଅଷ୍ଟମ ମାସ। ଆପଣଙ୍କ ଶିଶୁର ଚର୍ମରେ ଥିବା କୁଞ୍ଚ ଗୁଡ଼ିକ ଚର୍ବିରେ ଭରିଯାଏ ଏହି ମାସରେ। ଅଧିକାଂଶ ଶିଶୁ ଏହି ସମୟରେ ମୁଣ୍ଡକୁ ତଳ ଆଡ଼କୁ କରି ଜନ୍ମ ପାଇଁ ପ୍ରସ୍ତୁତି ହେଉଥାନ୍ତି। ଆପଣଙ୍କର ଶରୀର ମଧ୍ୟ ଶିଶୁକୁ ଜନ୍ମ ଦେବା ପାଇଁ ପ୍ରସ୍ତୁତି ହେଉଛି। ଏହି ସମୟରେ ସମସ୍ୟା କ'ଣ ଦେଖାଯାଏ? ଯେମିତିକି ଛାତି ପୋଡ଼ିବା ବା ଏସିଡ଼ିଟି। ଆଉ ଏହି ସମୟରେ ଗର୍ଭରେ ଶିଶୁଟି ବୁଲାବୁଲି ଉପରେ ଧ୍ୟାନ ଦିଅନ୍ତୁ। ନିଜ ଶିଶୁ ହଲଚଲ ହେଉଥିଲେ ଧ୍ୟାନ ରଖନ୍ତୁ। ସାମାନ୍ୟ ହଲଚଲ ହେଲେ ସେମିତି କୌଣସି ସମସ୍ୟା ନାହିଁ, କିନ୍ତୁ ଯଦି ଆପଣ ଅନୁଭବ କରୁଛନ୍ତି ଯେ ଶିଶୁ ଗର୍ଭରେ ସଠିକ୍ ଭାବରେ ବୁଲୁନାହିଁ ବା ସାଧାରଣ ଭାବେ ଯେତିକି ହଲଚଲ ହେବା କଥା ତା'ଠାରୁ କମ୍ ହେଉଛି, ତେବେ ଆପଣ ନିଜ ବାମ କଡ଼ ମାଡ଼ି ଶୋଇପଡ଼ନ୍ତୁ। 2 ଘଣ୍ଟା ପର୍ଯ୍ୟନ୍ତ ଶିଶୁର ଗତିବିଧି ଉପରେ ଧ୍ୟାନ ଦିଅନ୍ତୁ। ଯଦି ଏହି ସମୟ ମଧ୍ୟରେ ଶିଶୁ 10 ଥର ବା ତା'ଠାରୁ ଅଧିକ ଥର ଭିନ୍ନ ଭିନ୍ନ ପ୍ରକାରରେ ହଲଚଲ ହେବାର ଅନୁଭବ ନ ହୁଏ, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏହି ଗର୍ଭାବସ୍ଥା ସମୟରେ ଆପଣମାନେ ଥାଇରଏଡ଼୍ ଟେଷ୍ଟ କରିବା ଉଚିତ, କାହିଁକିନା ଯଦି ଆପଣଙ୍କର ଥାଇରଏଡ଼୍ ଅଛି ଟ୍ରିଟମେଣ୍ଟ କରିହେବ। କିମ୍ବା ଯଦି ଆପଣ ଏହି ଗର୍ଭାବସ୍ଥା ସମୟରେ ଥାଇରଏଡ଼୍ ଟେଷ୍ଟ ଭୁଲି ଯାଇଛନ୍ତି, ତାହେଲେ ଆପଣଙ୍କ ଶିଶୁ ଜନ୍ମର 2 ମାସ ମଧ୍ୟରେ ଟେଷ୍ଟ କରିବା ଦରକାର, କାହିଁକିନା ଥାଇରଏଡ଼୍ ଯୋଗୁଁ ଶିଶୁଟି ତାଙ୍କର ଓଜନରେ ବୃଦ୍ଧି ଘଟିନଥାଏ ଓ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୁଅନ୍ତି। ଆଉ ଏହି ସମୟରେ ଅଷ୍ଟମ ମାସରେ ଯଦି ଆପଣଙ୍କ ଛାତିରେ ଜ୍ୱାଳା ବା ଏସିଡ଼ିଟି ଅନୁଭବ ହୁଏ, ତେବେ ଖାଦ୍ୟ ଖାଇସାରିବା ପରେ ତୁରନ୍ତ ଶୁଅନ୍ତୁ ନାହିଁ। ଶୋଇଲା ବେଳେ ମୁଣ୍ଡ ଓ କାନ୍ଧକୁ ଉଚ୍ଚ ସ୍ଥାନରେ ରଖି ଶୁଅନ୍ତୁ। ଖାଦ୍ୟ ଖାଇବା ସହିତ ପାଣି ନ ପିଇ କିଛି ସମୟ ପରେ ପିଅନ୍ତୁ। ମଝିରେ ମଝିରେ ହାଲୁକା ଜଳଖିଆ ଖାଆନ୍ତୁ। ଆଉ ଏଇ ଅଷ୍ଟମ ମାସଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ନିଜେ ମା' ଏହି ସମୟରେ ନିଜର ଓଜନ ଆନାଲିସିସ୍ କରିପାରିବେ। ଏହି ସମୟରେ ଯଦି ଓଜନ ସଠିକ୍ ଥାଏ ବା 10 କେଜିରୁ 11 କେଜି ଥାଏ ଗର୍ଭାବସ୍ଥାରେ, ତେବେ ଆପଣ ଜାଣିପାରିବେ ଯେ ଆପଣଙ୍କ ଶିଶୁ ଗର୍ଭସ୍ଥ ଶିଶୁଟି ଠିକ୍ ଓଜନର ହେଇଛି। ଆଉ ଏହି ସମୟରେ ଆପଣ ତୁରନ୍ତ ସେଇ ନିକଟସ୍ଥ ହସ୍ପିଟାଲରେ ଆପଣମାନେ ଅଲ୍ଟ୍ରାସାଉଣ୍ଡ ଥରେ କରାଇ ପାରିବେ। ଆଉ ଏଇ ଯେଉଁ ଥାଇରଏଡ଼୍ ଟେଷ୍ଟ କଥା କହିଲି, ଥାଇରଏଡ଼୍ ଟେଷ୍ଟ ଆମର ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କ୍ରିଷ୍ଣା ଡାଇଗ୍ନୋଷ୍ଟିକ୍ସ ତରଫରୁ ମାଗଣାରେ କରାଯାଉଅଛି। ଆଉ ଆପଣମାନେ ସକାଳ 8ରୁ 12ଟା ମଧ୍ୟରେ ଗର୍ଭବତୀମାନଙ୍କୁ ଆଣି ପହଞ୍ଚାଇ ପାରିଲେ, ବେଶୀ ଖାସ୍ କରି ଆମର ଆଶା ଦିଦି ହୁଅନ୍ତୁ ବା ଅଙ୍ଗନବାଡ଼ି ଦିଦି ହୁଅନ୍ତୁ କିମ୍ବା ଏଏନ୍ଏମ୍ ଦିଦି ହୁଅନ୍ତୁ, ସେମାନେ ତାଙ୍କର ଗର୍ଭବତୀମାନଙ୍କୁ ଇନଫର୍ମେସନ୍ ଦେବେ ଯେ ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମାଗଣାରେ ଥାଇରଏଡ଼୍ ଟେଷ୍ଟ କରାଯାଉଅଛି। ଆଉ ଥାଇରଏଡ଼୍ ଟେଷ୍ଟ ପାଇଁ ଦେଇସାରିଲା ପରେ ସାମ୍ପୁଲ୍ ଆପଣଙ୍କର ମୋବାଇଲକୁ ଆପେ ଆପେ ରିପୋର୍ଟଟି ଆସିଯାଇଥାଏ। ତେଣୁ ଥାଇରଏଡ଼୍ ଟେଷ୍ଟର ରିପୋର୍ଟ ଆସିବା ପାଇଁ କିଛି ଅସୁବିଧା ହେବ ନାହିଁ। ଯଦି ରିପୋର୍ଟ ଆସିଗଲା ପରେ ଆପଣ ନିକଟସ୍ଥ ଗାଇନିକ୍ ସ୍ପେଶାଲିଷ୍ଟଙ୍କୁ ମଧ୍ୟ ଦେଖାଇ ଉଚିତ ପରାମର୍ଶ ନେଇପାରିବେ। ଯଦି ଆପଣଙ୍କର ଶିଶୁଟି ମୁଣ୍ଡ ତଳକୁ କରିନଥାଏ ତାହେଲେ, କିମ୍ବା ମୁଣ୍ଡ ସାଇଡ଼୍ ଅନୁସାରେ ଥାଏ, ତାହେଲେ ମଧ୍ୟ ଆପଣମାନେ ନିକଟସ୍ଥ ଗାଇନିକ୍ ସ୍ପେଶାଲିଷ୍ଟ ସାର୍ଙ୍କ ବା ମ୍ୟାଡ଼ାମଙ୍କ ସହିତ ପରାମର୍ଶ କରି କେମିତି ଡେଲିଭରି କରାଯିବ, ନର୍ମାଲ୍ ଡେଲିଭରି ବା ସି ସେକ୍ସନ୍ ଡେଲିଭରି, ସେ ବାବଦରେ ମଧ୍ୟ ଆପଣ ଆଲୋଚନା ପର୍ଯ୍ୟାଲୋଚନା କରିପାରିବେ, ଯାହାଦ୍ୱାରା କି ଆପଣମାନେ ଆପଣଙ୍କର ପରିବାର ଲୋକ ବା ସ୍ୱାମୀଙ୍କ ସହିତ ଗୋଟେ ବାର୍ଥ ପ୍ରିପାରେସନ୍ ପ୍ଲାନ୍ ବନାଇ ପାରିବେ। ଆଉ ଆଶା ଦିଦିଙ୍କୁ ସଠିକ୍ ଇନଫର୍ମେସନ୍ ଦେଇପାରିବେ, ଯାହାଦ୍ୱାରା ଆଶା ଦିଦି ଆପଣଙ୍କ ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ କରିବେ। ଆଉ ଆପଣଙ୍କର ଯଦି କୌଣସି ହାଇ ରିସ୍କ ବା ବିପଦ ସଂକୁଳ ଅବସ୍ଥା ଥାଏ, ତାହେଲେ ଆପଣମାନେ ତୁରନ୍ତ ଆଶା ଦିଦିମାନଙ୍କୁ ଫୋନ୍ କରିବା ପାଇଁ ଚାହିଁବେ। ଆଉ ଆଶା ଦିଦିଙ୍କର ଫୋନ୍ ନମ୍ବର ଆପଣଙ୍କର ଏମ୍ ସି ପି କାର୍ଡ଼ରେ ଟିପି ରଖିବେ। ଆଉ ଏହି ସମୟରେ ଆପଣଙ୍କ ପାଖରେ ଯଦି ଆପଣଙ୍କର ଏମ୍ ସି ପି କାର୍ଡ଼ ବା ମଦର ଚାଇଲ୍ଡ ପ୍ରୋଟେକ୍ସନ୍ କାର୍ଡ଼ଟି ଥାଏ, ଆପଣମାନେ ସେଥିରୁ ମଧ୍ୟ ପଢ଼ିକିରି ବିଭିନ୍ନ ପ୍ରକାର ବିପଦ ସଂକୁଳ ଅବସ୍ଥା ବିଷୟରେ ଜାଣିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଉଚିତ ପରାମର୍ଶ ଡାକ୍ତରଙ୍କ ପାଖକୁ ଯାଇକରି ପାଇପାରିବେ। ଆଜି ପାଇଁ ଏତିକି। ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ଟି ଭଲ ଲାଗୁଛି, ତାହେଲେ ଆପଣ ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ନିକଟରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁଦିନ ନୂଆ ନୂଆ ଅପଡ଼େଟ୍ସ ପାଇପାରିବେ। ଧନ୍ୟବାଦ।